ଯନ୍ତ୍ରଣାରେ ଛଟପଟ ଶୈଶବ। 5 ବର୍ଷର ଶିଶୁପୁତ୍ରର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଶିଶୁଟିର ଭୋ ଭୋ କାନ୍ଦ ହିଁ କହୁଛି କିପରି ତା ଉପରେ ମାଡ଼ି ବସିଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। 5 ବର୍ଷର ଶିଶୁ କିପରି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି, ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଜୀବନ ସହ ସଂଘର୍ଷ କରୁଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ତାମିଳିକୁଟି ଗ୍ରାମର ଯୁଧିଷ୍ଠିର ସାହୁଙ୍କ ପୁଅ ଜୀବନ ଜ୍ୟୋତି ସାହୁ। ଖେଳକୁଦ ବୟସ ହେଲେ ରୋଗରେ କଲବଲ ହେଉଛି ଜୀବନ ଜ୍ୟୋତି। ଜନ୍ମରୁ 4 ମାସ ଭିତରେ ଜୀବନ ଜ୍ୟୋତି ଅସୁସ୍ଥ ଅନୁଭବ କରିଥିଲା। ଧାର କରଜ କରି ପରିବାର ଲୋକ ଡାକ୍ତରଙ୍କୁ ଦେଖାଇଥିଲେ। ଜୀବନର ଅଧିକ ଚିକିତ୍ସା ଆବଶ୍ୟକ ବୋଲି ଡାକ୍ତର କହିଥିଲେ, କିନ୍ତୁ ଜୀବନଙ୍କ ଚିକିତ୍ସା କରାଇବାକୁ ପରିବାର ଲୋକଙ୍କ ପାଖରେ ସମ୍ବଳ ନଥିବାରୁ ଚିକିତ୍ସା ବନ୍ଦ ହୋଇଯାଇଛି। ଅର୍ଥ ଅଭାବରୁ ଆମେ ଚିକିତ୍ସା ଭଲ ଡକ୍ଟରଙ୍କ ପାଖରେ କରିପାରୁନୁ ସେମିତି, କାରଣ ଆମ ପାଖରେ ଅର୍ଥ ନାହିଁ। ଆମେ ବହୁତ ଚିକିତ୍ସା କଲାଣୁ, ମୋ ସ୍ୱାମୀ ରୋଜଗାର କଲେ ଆମେ ଚଳୁ, କିନ୍ତୁ ସେଥିରେ ଆମେ ମେଡ଼ିକାଲ ବୁଲି ସାରିଲାଣୁ, ଚିକିତ୍ସାରେ କିନ୍ତୁ ଭଲ ଜଣାପଡ଼ୁନି। ଡକ୍ଟର କହୁଛନ୍ତି ଅଧିକ ଚିକିତ୍ସା ଦରକାର, ସେଥିପାଇଁ ମୁଁ ଟଙ୍କା କିଛି ସାହାଯ୍ୟ ମାଗୁଛି। ଯଦି ବା ଆମକୁ ସରକାର ବା ଲୋକମାନେ ଆମକୁ ଯଦି ସାହାଯ୍ୟ କରନ୍ତେ, ମୋ ପୁଅ କିନ୍ତୁ ଭଲ ହେଇକି ଦାଣ୍ଡରେ ଚାଲିବ, ସବୁ ଛୁଆଙ୍କ ଭଳିଆ ମୋ ପୁଅ ବି ଚାଲିବ, ଆମେ ସେଇ ସାହାଯ୍ୟ ମାଗୁଛୁ। ଡକ୍ଟର କହୁଛନ୍ତି ସେଇଟା ଟ୍ୟୁମର ହେଇଛି କିମ୍ବା କ୍ୟାନ୍ସର ହେଇଯାଇଛି ଭିତରେ। ଯେହେତୁ ଆମ ପାଖରେ ଅର୍ଥର ଅଭାବ ଅଛି, ଆମେ ବି ଏପର୍ଯ୍ୟନ୍ତ ପରୀକ୍ଷା କରିପାରିନୁ ଯେ ସେଇଟା ଆକ୍ଚୁଆଲି ରୋଗ କ'ଣ। ଏତେ ଅସୁବିଧାରେ ଆମେ ବୁଡ଼ିକି ଅଛୁ। ବର୍ତ୍ତମାନ କିଛି ବି ସୁବିଧା ହେଲେ ପରୀକ୍ଷାଟେ କରିବା ପାଇଁ 30,000 କି 40,000 ଯାହା ବି ଲାଗିବ, ଡକ୍ଟର କହୁଛନ୍ତି ବହୁତ ପଇସା ଦରକାର, ବହୁତ ଖର୍ଚ୍ଚ ହେବ। ଏଥିପାଇଁ ଆମେ ଚେଷ୍ଟା କରିକି ପଇସା ବି ଆରେଞ୍ଜମେଣ୍ଟ କରିପାରୁନୁ କି ପରୀକ୍ଷା କରିବା ପାଇଁ। ଖୁସି କ'ଣ ଭୁଲି ଯାଇଛି ଜୀବନ, ହସିବା ଯେମିତି ତା ପାଇଁ ମନା, ସବୁ କିଛି ଛଡ଼ାଇ ନେଇଛି ଅଜଣା ରୋଗ। ଦୁଃଖ ଯନ୍ତ୍ରଣାରେ ଜୀବନ କଟୁଛି। ଜୀବନର ଏ ଅବସ୍ଥା ଦେଖି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୁନା ଗହଣା ସବୁକିଛି ବନ୍ଧା ପଡ଼ିଛି। ବିଭିନ୍ନ ଡାକ୍ତରଖାନାରେ ପୁଅର ଚିକିତ୍ସା ପାଇଁ ବାପା ମା ବୁଲି ଆସିଲେଣି, ହେଲେ ପୁଅର ହସ ଫେରାଇ ଆଣିବା ପାଇଁ ବାପା ପାଖରେ ଆଉ ସମର୍ଥ ନାହିଁ। କିନ୍ତୁ ମନକୁ ବୁଝାଇ ପୁଅର ଚିକିତ୍ସା ପାଇଁ ବାପା ମା ଅପ୍ରାଣ ଉଦ୍ୟମ କରୁଛନ୍ତି। ସରକାରୀ ହେଉ କିମ୍ବା କୌଣସି ବଦ୍ୟାନ ବ୍ୟକ୍ତି ଯଦି ସହାୟତା କରନ୍ତେ, ତେବେ ଜୀବନ ସୁସ୍ଥ ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଡିଜିଜ୍ ଟ୍ୟୁମରରୁ ଆଖିରୁ କ୍ୟାନ୍ସର ଗତି କରୁଛି, ତେଣୁ ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ। ସେ ମେଡ଼ିକାଲରୁ ଟ୍ରିଟମେଣ୍ଟ ହୋଇପାରୁନାହାନ୍ତି, ଟେଷ୍ଟ କରିପାରୁନାହାନ୍ତି, ତାଙ୍କର ଅବସ୍ଥା ବି ବହୁତ ଚଳନୀୟ ଅବସ୍ଥା, ଶୋଚନୀୟ। ତେଣୁ ମୋର ଦାବି ବ୍ରହ୍ମଗିରି ବିଧାୟକ ଏବଂ ଆମର ପୁରୀ ସାଂସଦ ତାଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ କିଛି ସାହାଯ୍ୟ କଲେ ସେ ପିଲାଟା ଆମ ଗାଁର ଭଲ ହୋଇପାରିବ। ଜୀବନକୁ ଯଦି କେହି ବଦାନ୍ୟ ବ୍ୟକ୍ତି ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଗ୍ରାମ ତାମିଳିକୁଦି, ପଞ୍ଚାୟତ କୁସୁବେଣ୍ଟି, ବ୍ଲକ ବ୍ରହ୍ମଗିରି, ଜିଲ୍ଲା ପୁରୀ, ମୋବାଇଲ ନମ୍ବର 7855537480, ଚଞ୍ଚଳ ସାହୁ ଆକାଉଣ୍ଟ ନମ୍ବର 1135001000037 IFC କୋଡ୍ IBA000AA35 ଇଣ୍ଡିଆନ ଓଭରସିଜ୍ ବ୍ୟାଙ୍କ ଶାଖା ବ୍ରହ୍ମଗିରିରେ ସହାୟତା କରିପାରିବେ। ଦୁନିଆ କ'ଣ ଦେଖିବା ପୂର୍ବରୁ ଜୀବନ କ'ଣ ବୁଝିବା ପୂର୍ବରୁ ଜୀବନ ଜ୍ୟୋତିଙ୍କ ଉପରେ ଏବେ ମାରାତ୍ମକ ରୋଗ ମାଡ଼ି ବସିଛି। ବାପା ଦିନ ମଜୁରିଆ, ପରର ମୂଲ ଲାଗିଲେ ପରିବାର ପୋଷନ୍ତି, କିନ୍ତୁ ଜୀବନ ଜ୍ୟୋତିଙ୍କ ପାଇଁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ରାଜ୍ୟ ସରକାରଙ୍କର କୌଣସି ସୁବିଧା ଜୀବନ ଜ୍ୟୋତିଙ୍କ ପାଖରେ ପହଞ୍ଚି ନାହିଁ। ଗ୍ରାମବାସୀ ଏବଂ ପରିବାର ପକ୍ଷରୁ ଗୋଟିଏ ଦାବି, ଜୀବନ ଜ୍ୟୋତିଙ୍କୁ ତୁରନ୍ତ ସରକାରୀ ସହାୟତା ଦିଆଯାଉ। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।